ଏସ୍ ଆଣ୍ଡ ଏସ୍ ଓଡ଼ିଆ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଇଂରାଜୀ ନବବର୍ଷ 2024ର ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ସାଗର ସାହିତ୍ୟ ସଂସଦର ମୁଖପତ୍ର ଇନ୍ଦୁପ୍ରଭା ଉନ୍ମୋଚନ ଉତ୍ସବ, 31/12/2023, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ସାଗର ସାହିତ୍ୟ ସଂସଦର ଅଷ୍ଟମ ସାମ୍ବତ୍ସରିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଜ୍ୟୋତିର୍ବିଦ ସୁଭାଷ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗ୍ରାମର ସରପଞ୍ଚ ଶ୍ରୀମତୀ ଲଳିତା ସାହୁ, ମୁଖ୍ୟ ବକ୍ତା ଡକ୍ଟର ପ୍ରମୋଦ କୁମାର ଦାସ, ସମ୍ମାନିତ ଅତିଥି ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସମୀର କୁମାର ସାହୁ, ଛଦ୍ଦେଶ ସାହିତ୍ୟ ସଂସଦର ସଭାପତି ନୀଳମଣି ମହାରଣା, ପ୍ରାଧ୍ୟାପକ ଡକ୍ଟର ଦୁର୍ଗାମାଧବ ପୃଷ୍ଟି, ଶ୍ରୀଯୁକ୍ତ ପରେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସାଗର ସାହିତ୍ୟ ସଂସଦର ସମ୍ପାଦକ ତ୍ରିଲୋଚନ ମହାରଣା ବାର୍ଷିକ ବିବରଣୀ ପାଠ କରିବା ପରେ ଅତିଥିମାନେ ପରିବର୍ତ୍ତନଶୀଳ ସମାଜର ସାକ୍ଷୀ ସାହିତ୍ୟ ଶୀର୍ଷକ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଥିଲେ। ସଂସଦ ପକ୍ଷରୁ ପୂର୍ବରୁ ଆୟୋଜିତ କରାଯାଇଥିବା ବିଦ୍ୟାଳୟର ମାନଙ୍କରେ ପ୍ରବନ୍ଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ସାହିତ୍ୟ ପ୍ରତି ଉତ୍ସାହ ବୃଦ୍ଧି ନିମନ୍ତେ ସାହିତ୍ୟ ପୁରସ୍କାର କରାଯାଇଥିଲା। ଏହା ସହିତ ଓଡ଼ିଆ ଭାଷାରେ ଅଧିକ ନମ୍ବର ରଖିଥିବାରୁ ଇନ୍ଦୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତୁଳସୀ ସାହୁ ଓ ଇନ୍ଦୁପୁର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତେଜୁ ପ୍ରିୟଦର୍ଶିନୀ ସାହୁଙ୍କୁ ମୋ ଗ୍ରାମ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ପରେ ପରେ କବୟିତ୍ରୀ ଶ୍ରଦ୍ଧାଞ୍ଜଳି ନାୟକଙ୍କୁ ସଂସଦର ପ୍ରଥମ ସଭାପତିଙ୍କ ସ୍ମାରକୀ ରୂପେ ବିବାନନ୍ଦ ସ୍ମୃତି ସମ୍ମାନ 2023 ଏବଂ କବି ଡମ୍ବୁଧର ପ୍ରଧାନଙ୍କୁ ସଂସଦର ପ୍ରାଣ ପ୍ରତିଷ୍ଠାତା ସମ୍ପାଦକଙ୍କ ସ୍ମାରକୀ ହେମନ୍ତ ରଥ ସ୍ମୃତି ସମ୍ମାନ 2023 ଏବଂ ଇନ୍ଦୁପୁର ଗ୍ରାମ ପାଇଁ ସେବା ମନୋବୃତ୍ତି ରଖିଥିବା ଡାକ୍ତର ଦିବାନନ୍ଦ ତ୍ରିପାଠୀଙ୍କୁ ବେଣୁଧର ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦୁର୍ଗାଚରଣ ରାଉତ ପରିଚାଳନା କରିଥିଲେ। ସଦସ୍ୟ ସାହିତ୍ୟ ସଂସଦର ପତ୍ରିକା ସମ୍ପାଦକ କାବ୍ୟଭୂଷଣ କାଳୀଚରଣ ତ୍ରିପାଠୀ ଉପାଧି ପୁସ୍ତକ ସଂସଦର ପ୍ରଭାରକୁ ପ୍ରଦାନ କରାଯାଇଥିବାରୁ ସଂସଦ ତରଫରୁ କୃତଜ୍ଞତା ଜଣାଯାଇଥିଲା। କବି ମଧୁସୂଦନ ଶତପଥୀ ଓ ସହ ସମ୍ପାଦକ କାମାକ୍ଷା ପ୍ରସାଦ ବେହେରାଙ୍କ ସୁଲଳିତ କଣ୍ଠସ୍ୱର ସଂଯୋଜନାରେ ମଧୁଗିରା କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ପରିଶେଷରେ ସଂସଦର ଉପସଭାପତି ହେମନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ